ଦିନା କଣ ମନ ଦୁଃଖ କରି ବଇଛୁ? ଯୋଉଟା ପଣା ସଂକ୍ରାନ୍ତିରେ ମଣିଷ ପଣା ଟୋପା ପାଇଲାନି। ଆମର ପଣା କରିଥିଲେ ଅଧ ବାଲ୍ଟି ଆଣିବି ପିଇବୁ। ହଁ ନିଜ ଘରେ ନାହିଁ ଆଉ ମନ ମିଜାଜ ଟିକେ ଭଲ ଲାଗୁନି ଆଉ କଣ ପଣା ପିଇବୁ। ତୁ ଛୁଆଟା ତୁ ମନ ମିଜାଜ କଣ ଭଲ ଲାଗୁନି? ଏତକ ଟଙ୍କା ହେଲେ ତ ମନ ମିଜାଜ ଭଲ ହୁଅନ୍ତା। ଟଙ୍କା ହେଲେ କଣ ଖାଲି ସବୁ ଜିନିଷ ଭଲ ହେଇଯିବ? ମୋ ବୋଉ ବା ମେଡିକାଲରେ ରହିଛି ଆଡମିସନ ହେଇକି। ତୁ ଆସି ଘରେ ଛାଡ଼ିକିନା ଆସିଲି ଘରେ ପହଞ୍ଚି। ତୋ ବୋଉର କଣ ହେଇଛି ମୁଁ ତ ଜାଣିନି। ତମେ କଣ ଜମା ଜାଣିଥାଅ ଜାଣିନା ତମେ ପଳେଇଗଲ। କଣ ବାପା କହନି ମୁଁ ତ ଜାଣିନି। ପଣା ହଉଛି ପିଇଦେ ଲାଗେ ନା। ମୋ ବୋଉ ନାହିଁ ମତେ ପଣା ପିଇବାକୁ ଭଲ ଲାଗୁନି ପଳେଇଗଲ। ବୋଉକୁ ଚିନ୍ତା କରିକି ଆଉ ଖାଇବାନେ ନା ପିଇବାନେ? ନା ତମେ ଯାଅ ଯାଅ। ହଉ ମୁଁ ଯାଉଛି। ସେ ମା ପାଇଁ ସେ ଛୁଆଟି କେତେ ଦୁଃଖ କରିକି ବସିଛି ମନ। ଭାଇ ଭଉଣୀ ମାନେ ଦେଖନ୍ତୁ କେତେ ଦୁଃଖରେ ସେ ବସିଛି।